ଗାଁର ହାତୁବସି ଗାଁ ପାଖରେ ଗୋଟେ କମ୍ପାନୀ ତିଆରି ହେଉଥିଲା ଯାହାକି ଅଧା ଅଛି। ଦେଖନ୍ତୁ ଏ କାଦୁଅ ଭିତରେ ଗୋଟେ ଗାଈଟା ପଶିଯାଇଛି। ତାକୁ କେହି ବାହାରିବା ପାଇଁ କେହି ନାହାନ୍ତି। କିଏ ଦୁଇ ଜଣ କିଏ ଆସି ବାହାରଉଥିଲେ, ତାକୁ ଛାଡ଼ି ଦେଇକି ପଳେଇଛନ୍ତି। ଗାଈଟା ଏଇଟା ପଡ଼ିଛି, ବାଛୁରୀଟା କାହାର ବାଛୁରୀ। ସେ ଯଦି କିଏ ଭିଡ଼ିଓଟାକୁ ଦେଖୁଛ ସେ ତାକୁ ବାରକେଇ ଦେବ, ଆସି ସେ ଗାଈଟାକୁ ଆସି ନେଇଯିବ। जल्दी आसो, जल्दी आसो। ओए आम गैंगस्टर आसुंती उठेबे। बंद कर दो जा। କାହା ଗାଈଟା ବେ? ବାଛୁରୀଟା ବେ, କାଦୁଅରେ ପଶି ଯାଇଥିଲା। ବଞ୍ଚିଛି। ଝିଅଟା ବା ତ କହୁଛି। ଏଇବା ଦେଖୁଛୁ ଏ ଗୁଡେଇ ଆଣିଛନ୍ତି ସେପଟ ଗଲା ଏ ଛାନିଆ ଏପଟେ ପଶି ଯାଇଛି। ତାକୁ ଲୋକ ଦିଟା ଉଠଉଥିଲେ ନା ନାଇଁ, ଏ ତାକୁ ଉଠେଇ ସେଠି ଥୋଇ ଦେଇଛନ୍ତି। ଗଳି ଯାଇଥିଲା। ଲୋକ ତାକୁ ବାହାର କରୁଛନ୍ତି, ପାଦ ଚିହ୍ନ ପଡିଛି। ଭିଡ଼ିଓ